କାହାର ଗୋଡ଼ ନାହିଁ ତ କାହାର ହାତ ନାହିଁ, କିଏ ଟିକେ ଅଧେ ଚାଲିପାରୁଛି ତ ଆଉ କିଏ ଚାଲିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ରାଜଧାନୀର ଲୋୟର ପିଏମ୍ଜିରେ ଧାରଣା ଦେଇଥିବା ଏହି ଦିବ୍ୟାଙ୍ଗମାନେ ହେଉଛନ୍ତି ଜଣେ ଜଣେ ଡ୍ରାଇଭର। ଡ୍ରାଇଭିଂ କରି ପେଟ ପୋଷୁଥିବା ଡ୍ରାଇଭର ହଠାତ୍ ଦୁର୍ଘଟଣାର ଶିକାର ହେବା ପରର ଇଏ ହେଉଛି ତାଙ୍କର ଅବସ୍ଥା। ଆଉ ଏଭଳି ଅସୁବିଧାରେ ଯାହା ପାଇଁ ଗାଡ଼ି ଚଳାଉଥିଲେ ସେ ସାଥ ଦେଲା ନା ସରକାରଙ୍କର କୌଣସି ବ୍ୟବସ୍ଥା ଏମାନଙ୍କ ପାଇଁ କାମ କଲା। ଆଉ ଏମାନେ ସୁରକ୍ଷା, ସମ୍ମାନ ଆଉ ଅଧିକାର ଦାବିରେ ରାଜଧାନୀର ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ନବୀନ ବାବୁଙ୍କ କତିକି ଆମେ କେତେ ଥର ଆସିଲୁଣି, ଦୁଇ ଥର ତିନି ଥର ଆଜି ଲଗେଇକି ଆସିଗଲାଣି। ଆମେ କ'ଣ ଅପରାଧ କରିଛୁ ଆଜି ଆମେ ଏଇଭଳି ଆସିବାକୁ ବାଧ୍ୟ ହେଲୁ? ଆମେ ହିଁ ଏଇ ଅବସ୍ଥାରେ ଆସିବାକୁ ବାଧ୍ୟ ହେଲୁ। ନବୀନ ବାବୁ ଆପଣଙ୍କ କାନରେ ପରଦାର କ'ଣ ବାଜୁନି ଆମ କଥା? ଆମେ କ'ଣ ଅପରାଧ କରିଛୁ ଆଜିକି ତିନି ଥର ଆସିଲୁ? କ'ଣଟା ଭୁଲ କରିଛୁ ଡ୍ରାଇଭର ମାନେ? ଆପଣଙ୍କ କାନକୁ କ'ଣ ଶୁଭୁନି? ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ। ଆମେ ଯଦି ରାଜ ରାସ୍ତାକୁ ଓହ୍ଲେଇ ଯିବୁ ତାହେଲେ ଜନସାଧାରଣ ନିଶ୍ଚୟ ହଇରାଣ ହେଇଯିବେ। ତେଣୁକରି ଆମେ ଆଜି ପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲେଇ ନୁହଁ, ମୁଣ୍ଡିଆ ମାରି ମାରି ଯାଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ମାନିବେ ତ ଭଲ, ନ ମାନିଲେ ଆମ ପାଖରେ ଆଉ ବିକଳ୍ପ ନାହିଁ। ଲାଷ୍ଟରେ ଆମେ ଉଠିବୁ ରାଜରାସ୍ତାକୁ, ଯେତେବେଳେ ରାଜରାସ୍ତାକୁ ଡ୍ରାଇଭର ଆସିଯିବେ ସେତେବେଳେ ସରକାର ମଧ୍ୟ ଆଉ ସମ୍ଭାଳି ପାରିବେନି, ଆଉ ତା ପାଇଁ ଦାୟୀ ସରକାର ହିଁ ରହିବେ। ନ ଦଫା ଦାବି ନେଇ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ କର୍ମକର୍ତ୍ତା। ସମ୍ବଲପୁର ମା ସମଲେଇ ପୀଠରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ରାଜଧାନୀ ଛୁଇଁଛି। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଦଣ୍ଡବତ କରି ରାଜରାସ୍ତାରେ ପୁରା ଶହ ଶହ କିଲୋମିଟର ଅତିକ୍ରମ କରିସାରିଲେଣି। ସମ୍ବଲପୁରରୁ ବାହାରିଥିବା ଏହି ଯାତ୍ରା ଭୁବନେଶ୍ୱର ନବୀନ ନିବାସ ଯାଏଁ ଯିବାକୁ ଥିବାବେଳେ ଲୋୟର ପିଏମ୍ଜିରେ ଏହି ରାଲି ଅଟକିଛି। ତେବେ ଏଇଟା ଟ୍ରେଲର, ଆଗକୁ ପୁରା ଫିଲ୍ମ ବାକି ଅଛି। ଏପରିକି ନବୀନ ନିବାସ ବି ଘେରିବୁ, ଆଉ ଯଦି ମୁଖ୍ୟମନ୍ତ୍ରୀ ଦାବି ନ ଶୁଣନ୍ତି ତାହେଲେ ରାଜ୍ୟରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି। ଯଦି ଡ୍ରାଇଭର ପ୍ରତିବାଦ ଆରମ୍ଭ କରିବ, ଇଏ ତ ଟ୍ରେଲର ସବୁ ଚାଲିଛି ଆଜ୍ଞା, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଯାଉଛୁ, ଯେତେବେଳେ ଡ୍ରାଇଭର ରାଜରାସ୍ତାକୁ ଓହ୍ଲେଇ ପଡ଼ିବେ ସେତେବେଳେ କ'ଣ ହେବ? କେହି ତ ଦେଖିନାହାନ୍ତି କେବେ ଡ୍ରାଇଭର ଓହ୍ଲେଇ ନାହାନ୍ତି ରାଜରାସ୍ତାକୁ, ଯେତେବେଳେ ଓହ୍ଲେଇବେ ସେତେବେଳେ ସରକାର ଦେଖିବେ, ଜନସାଧାରଣ ଦେଖିବେ। ସରକାର କାହିଁକି ଆମ କଥା ଶୁଣୁନାହାନ୍ତି? ସରକାର କାହିଁକି ଆମକୁ ଅଣଦେଖା କରୁଛନ୍ତି? ସରକାର ଆଉ କାହା କଥାରେ ପରିଚାଳିତ ହେଇକି ଆମକୁ ଅଣଦେଖା କରୁନାହାନ୍ତି? ତ ଏଇଟା ହେଉଛି ଆମର ବି କ୍ୱେଶ୍ଚିନ୍। ଆଉ ଗୋଟେ ଆମର କଥା ରହିଲା, ଆମ ଡ୍ରାଇଭର ସମାଜ ଟୋଟାଲି ଅଣଦେଖା ହେଇକି ରହୁଛି, ଯଦି ଆମର ଦରକାର ନାହିଁ ତ ସରକାର ଟୋଟାଲ ଡ୍ରାଇଭର ବନ୍ଦ କରିଦିଅନ୍ତୁ। ଲୋୟର ପିମ୍ଜିରେ ଆନ୍ଦୋଳନ ପହଞ୍ଚିବା ପରେ ସରକାର ଡ୍ରାଇଭର ମହାସଂଘକୁ ଆଲୋଚନା ପାଇଁ ଡାକିଥିବା ବେଳେ ଏହି ଆଲୋଚନାକୁ ଡ୍ରାଇଭର ମହାସଂଘ ଯାଇନଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।